ଆଜି ଯାଏଁ ଯେତିକି ଆକ୍ଟିଂ କରିଛନ୍ତି ଆପଣ ଦୂରଦର୍ଶନରୁ ନେଇକି ଏବେ ପର୍ଯ୍ୟନ୍ତ ଫିଲ୍ମ, ଗୋଟେ ଥାଏ ଡ୍ରିମ୍ ରୋଲ୍ ସମସ୍ତଙ୍କର, କି ମୁଁ ଯେତେବେଳେ ଆଉ 5 ବର୍ଷ ଯିବ କି ଆଉ 7 ବର୍ଷ ଯିବ ମୋତେ ଗୋଟେ ସେମିତି ରୋଲ୍ ଦରକାର, କି ସେମିତି ରୋଲ୍ କରିବାର ଥାଏ, କ'ଣ ଅଛି ଆପଣଙ୍କର ସେମିତି? ମୋତେ ଗୋଟେ ଆକ୍ସନ୍ ପ୍ୟାଟର୍ନ ମୁଭି କରିବାକୁ ଇଚ୍ଛା, ଆକ୍ସନ୍ ପ୍ୟାଟର୍ନ, ହଁ ଆକ୍ସନ୍ ଇନ୍ ଦ ସେନ୍ସ ସୋସିଆଲି ମେସେଜ୍ ଯାଉଥିବ, କିଛି ପୋଲିସ ଅଫିସର କ୍ୟାରେକ୍ଟର ହଉ, କିଛି ଯେମିତି ମୋର ଗୋଟେ ପର୍ସନାଲ ଲାଇଫ୍ ବି ସେମିତି ରହିଯାଇଛି ନା, ତ ମୋର ଇଚ୍ଛା କି ସେ ଆର୍ମି ଉପରେ ହଉ, କିଛି ସ୍ପୋର୍ଟସ ଲାଇଫ୍, କାରଣ ମୁଁ ଷ୍ଟେଟ୍ ଲେଭେଲ୍ ରନ୍ ଚାମ୍ପିୟନ୍ ଥିଲି। ଫିଲ୍ମ କଥା ଆସେ, ଆମ ସମସ୍ତଙ୍କର କିଛି ନା କିଛି ଫେଭରେଟ୍ ଥାଏ, ମୋର ଅଛି, ସମସ୍ତଙ୍କର ଥିବ। ତ ଆପଣ ଜଣେ ଅଭିନେତ୍ରୀ, ଜଣେ ହିରୋଇନ୍ ହିସାବରେ କ'ଣ ଆପଣଙ୍କୁ କେଉଁ ଜିନିଷଟା ଲାଗେ, କେଉଁ ଫିଲ୍ମଟା ଆପଣଙ୍କର ଫେଭରେଟ୍, ମାନେ ଯେତେବେଳେ ଆମେ ସବୁବେଳେ ଦେଖିଲେ ବି ସେଟା ଆମକୁ ଭଲ ଲାଗେ ଦେଖିବା ପାଇଁ, ଓଡ଼ିଆ ହଉ କି ହିନ୍ଦୀ ହଉ, ଏଥିରୁ ଗୋଟେ ସେଥିରୁ ଗୋଟେ କୁହନ୍ତୁ। ଓଡ଼ିଆରେ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କର ଥିଲା ସନ୍ତାନ ମୁଭି, ମା ମୁଭି ଭଲ ଲାଗେ, ମାନେ ଏଇ କାଇଣ୍ଡ ଅଫ୍ ଏଇ ଭେଞ୍ଚରର ସବୁ ଫିଲ୍ମ ମୋତେ ଭଲ ଲାଗେ। ତେବେ ଯେଉଁ ଜର୍ନର ଥାଏ କି ଗୋଟେ ଯେମିତିକି ଆକ୍ସନ୍ ହେଇଗଲା, ରୋମାଣ୍ଟିକ୍ ହେଇଗଲା, କମେଡ଼ି ହେଇଗଲା, ଆପଣଙ୍କୁ ବେଶୀ କେଉଁ ଜର୍ନରର ଫିଲ୍ମ ବେଶୀ ପସନ୍ଦ? ଯେମିତିକି ଆପଣ କହୁଥିଲେ ନା ସୋସିଆଲ ମେସେଜ୍ କିଛି ଥିବ ସେଥିରେ, କିନ୍ତୁ ତାକୁ ଛାଡ଼ିକିନା ଆଉ କେଉଁ ମୁଭି, ମାନେ କ୍ୟୁଟ୍ ବାଲା ଲଭ୍ ଷ୍ଟୋରୀ ଯଦି ଥାଏ ମାନେ ସେଇଟା ବି ଭଲ ଲାଗେ, ମ୍ୟାଚ୍ୟୁର ଲଭ୍ ଷ୍ଟୋରୀ ବି ଭଲ ଲାଗେ, ବଟ୍ ରିଆଲିଟି ଉପରେ ଯଦି ଡିପେଣ୍ଡ ଥିବ, କନେକ୍ଟ କରିପାରୁଥିବ, ତ ସେଇଟା ବି ଭଲ ଲାଗେ ମୋତେ। ତେବେ ସୁଟିଂ ସେଟ୍ର କିଛି ଏକ୍ସପିରିଏନ୍ସ ଆମକୁ କୁହନ୍ତୁ, କେବେ ଏତେ ସମୟର ସୁଟିଂ ହୁଏ ସମସ୍ତଙ୍କର, କେତେବେଳେ ପଡ଼ିଯାଇଥିବେ କି କେତେବେଳେ କୌଣସି ଜିନିଷ ହେଇଯାଇଥିବ କି କିଛି ସେମିତି ମନେ ପଡ଼ୁଛି ଆମକୁ ଟିକେ କୁହନ୍ତୁ। ଗୋଟେ ତୋ ଇସ୍କେରେ ବାନ୍ଧି ଥରେ ଯେଉଁ ମୋର ଇଏ ଥିଲା, ତ ସେଇଟା ଗୋଟେ ଥିଲା କି ସିନ୍ ସମୁଦ୍ରରେ ଥିଲା, ଗୋଟେ ପଥର ପଡ଼ିଛି, ତାର ଏଣ୍ଡରେ ଯାଇ ଠିଆ ହେଇକି ସିନ୍ ଦେବାର ଥିଲା। ତ ଯେହେତୁ ମୋର ଫର୍ଷ୍ଟ ସିଙ୍ଗିଲ୍ ସର୍ଟ ଯିବାର ଥିଲା, ତ ମୁଁ ଶାଢ଼ୀ ବି ପିନ୍ଧିଛି, ସେତେବେଳକୁ ପୁରା ପାଗ ଖରାପ ହେଇଆସିଥିଲା, ମାନେ ସମୁଦ୍ର ଲହଡ଼ିଟା ବି ବହୁତ ଭୟାନକ ଇଏରେ ଆସୁଥିଲା। ତ ସେ ଯେତେବେଳେ ଲହଡ଼ିଟା ଜୋରେ ଆସୁଥାଏ, ଡର ଲାଗୁଥାଏ, ସେତେବେଳେ ଆମର କ୍ୟାମେରା ଭାଇ ଯିଏ ଥିଲେ ସେ କହିଲେ କି ତୁମେ ପଳେଇ ଆସ ରୂପଶ୍ରୀ, ଆଉ ମାନେ ଡର ଲାଗୁଛି, ତୁମ ପଛଟା ତମେ ସିନା ଦେଖିପାରୁନୁ, ବଟ୍ ଆମେ ଦେଖିପାରୁଛୁ, ପଳେଇ ଆସ। ବଟ୍ ତା ପୂର୍ବରୁ ଆମ ସିନ୍ଟା ଏମିତି ପ୍ଲାନ୍ ହେଇଯାଇଥିଲା, ମୋତେ ଲୋଭ ଲାଗିଲା କି ନାଇଁ ମୁଁ ଛାଡ଼ିବିନି, ଯାହା ଗୋଟେ ସିନ୍ ଦେଇକି ଯିବି। ତ ଠିଆ ହେଇଛି, ଗୋଟେ ଲହଡ଼ି ଆସିଲା, ହାଲକା ଟିକେ ପାଦ ସ୍ଲିପ୍ ହେଇଥିଲା, ବଟ୍ ସେକେଣ୍ଡ ଲହଡ଼ି ବେଳକୁ ମୋ କୋଆକ୍ଟର ଯିଏ ଥିଲେ ଜ୍ୟୋତି, ସିଏ ବି ମୋ ସାଇଡ଼୍ରେ ଥିଲେ, ତ ବହୁତ ଜୋରରେ ଲହଡ଼ି ଆସିଲା, ଆସିଲା ମାନେ ମାନେ ମୋ ଆଖି ପୁରା ବନ୍ଦ ହେଇଗଲା, ମୁଁ ଏତେ ଜୋରରେ ପଡ଼ିଲି, ସେଠି ପଡ଼ିଲି ବୋଲେ ମୋତେ ଜଷ୍ଟ ଆଉ ଟିକେ ମୁହଁ ବାଜିବା ପାଇଁ ଆଉ କିଛି ବସ୍ ଡିଷ୍ଟାନ୍ସରେ ଥିଲା, ବାକି ତାପରେ ବି ସେଠି ମୁଁ କମ୍ପ୍ଲିଟ୍ ନାଇଁ ବୋଲି ନାଇଁ, ଏତେ ସବୁ ହେଇଗଲାଣି ମାନେ କମ୍ପ୍ଲିଟ୍ କରିକି ହିଁ ଏଠୁ ଯିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।